ଶୀତ ଆସିବ ବୋଲି ଆଗୁଆ ଖବର ଦଉ ଦଉ ମୁଁ ସିନ୍ଦୁକରୁ ଚାଦର କମ୍ବଳ ସବୁ କାଢି ସଜାଡ଼ି ରଖିଲି। ଧୂଳିଝଡ଼ା ପୁରୁଣା ସ୍ୱେଟରଟାକୁ ବାକ୍ସ ଭିତରୁ ଓଟାରି ଆଣୁ ଆଣୁ ମେଞ୍ଚା ତୁଷଗୁଣ୍ଡା ମୋ ନାକର ବାଟରେ। କୁଁ କୁଁ ହୋଇ ଖାସି ଦାଣ୍ଡ ଦୁଆର ଆଡ଼କୁ ଦୌଡ଼ିଗଲି। ଯାଇ ଦେଖେ ତ ବାପା ମାଟି ଉମେଇରୁ ଗଲା ବର୍ଷର ପୋଡ଼ା ଅଙ୍ଗାର ସବୁକୁ କୋରେଇ କାଢି ସାରିଲେଣି। ମା ତେଲଗିନା ମାନଙ୍କରୁ କଳା ଛଡ଼େଇ ମାଜି ଘଷି ଚିକଣ କରି ରଖିଲେଣି। ବାହାରକୁ ଝାଙ୍କି ଦେଖେ ତ ପ୍ରକୃତି ରାଣୀ ବି ଅସରା ବାରିଧାରରେ ଧୋଇ ଧାଇ ହେଇ ସଜସାଜ ହେଇ କୁହୁଡ଼ି କାକରକୁ ଚାହିଁ ରହିଲାଣି। ଆଉ ଆକାଶକୁ ଚାହିଁ ଦେଖେ ତ ଇନ୍ଦ୍ରଧନୁର ବିରହ ବେଦନାରେ ଅତିଷ୍ଠ ସେ ଧୋବ ଧାଉଳିଆ ଖଣ୍ଡି ବାଦଲ ଗୁଡ଼ାକ ଚୁପଚାପ ମୁହଁ ବାଡ଼ି ଶୋଇଲେଣି। ମୁଁ ଗୋଟେ ଶୀତୁକୁରା ପିଲ ବୋଲି ଏସବୁ କହିଲି। ଆଉ ଆପଣମାନଙ୍କର ଶୀତ ପାଇଁ ଅଭିଜ୍ଞତା କ'ଣ କେମିତି ଏବଂ ଆପଣଙ୍କ ଶୀତ ସଜବାଜ କେତେ ବାଟ ଗଲାଣି, ଜାଣିବା ପାଇଁ ଆପଣଙ୍କ ଅପେକ୍ଷାରେ ରହିଲି। ଇତି, ଆପଣଙ୍କର ପ୍ରିୟ ହେବାର ଇଚ୍ଛା ରଖୁଥିବା ଜଣେ ସ୍ନେହଲୋଭୀ ମଣିଷ ବୁବୁ। ନୟାଗଡ଼ ଷ୍ଟେସନ ରୋଡ ମୋ ଆଡ୍ରେସ୍। ମୋ ଘରେ ଆସି ପହଞ୍ଚିଯିବେ। ଆପଣମାନଙ୍କ ପାଇଁ ଶୀତ ଦିନର ଚା, କଫି ଏବଂ ତା ସାଙ୍ଗେ ସାଙ୍ଗେ ସବୁ ଜଳଖିଆ ରେଡି ଅଛି। ଖୁବ୍ ଶୀଘ୍ର ଦେଖିବାକୁ ପାଇବେ।